ପ୍ରିୟାଂଶୀ, ସେ ଯୋଉ ରିଙ୍ଗ ଧରିଛୁ, ପଇସା ଉପରେ ତୁ ପକେଇବାର ଅଛି। ରିଙ୍ଗ ଭିତରେ ଯୋଉ ପଇସା ରହିବ ସେ ପଇସା ତୋର ହେଲା। ଯିଏ ଯେତେ ଟଙ୍କା, 100 ଟଙ୍କା ଅଛି, 50 ଅଛି, 20 ଅଛି, 10 ଅଛି। ଚାଲ ପ୍ରିୟାଂଶୀ ରେଡି, 5-5ଟା ଚାନ୍ସ ଦବ, 3-3ଟା ଦବା। ପ୍ରିୟାଂଶୀ ଏବେ ତୁ ପକା। ଏ ତମେ ପାଖେ ବସିଛ, ଏଠି ତ ବସିଛି ପ୍ରିୟାଂଶୀ, ତ ଏଠି ବସିଛି। 10 ଟଙ୍କା ବେଶୀ ଚିଠି, ହଁ ସେମିତି ଫିଙ୍ଗୁଛ, ଏମିତି ଫିଙ୍ଗ ପୁରା, ଏମିତି ଆମେ ଯେମିତି ଫିଙ୍ଗିଲୁ ସେମିତି ଫିଙ୍ଗ, ଦେଖିଲ ହେଲାନି? ନାଇଁ ପୁରା ରହିବାର ଅଛି, ଅଧା ଅଛି ହେଲା, ବେଶୀ ଚିଟିଂ କରିଛ। ଧୀରେ ଧୀରେ ଉଠି ଉଠି ଫିଙ୍ଗି ଦଉଛ, ତମେ ଉଠି ଉଠି ଫିଙ୍ଗି ଦଉଛ। ଚିଟିଂ ଚୋର, ଏଇଟା ଚିଟିଂ ଚିଟିଂ ନାଇଁ, ଚିଟିଂ ନାଇଁ, ବୁଝିଲି। ଏବେ ପ୍ରିୟାଂଶୀର ବାପାର ପାଳି, ଚିଟିଂ କରିବ ନାଇଁ। ଫାଷ୍ଟରେ ଚିଟିଂ କରିଥିଲେ, ଏବେ ନୂଆରେ ଅଲା ହେଉଛନ୍ତି। ହଁ 10 ଟଙ୍କା ତମର, ଆଜି ଖେଳରେ କିଏ ଜିତିଲା ବାପା? ତମେ। ମୁଁ ଜିତିଲି, ଗୋଟେ ଚାନ୍ସ ରେ ଜିତିଲି। ହେଲେ ବାପା, କାଲି ଗୋଟେ ସାଙ୍ଗମାନେ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ, କଣ ଉତ୍ତର ଜାଣିଛୁ? ଜାଣିନ? ଏଇଟା ହଉଛି ତାରା। ତାରା ଆକାଶରେ ରାତିରେ ଅନେକ ତାରା ଦେଖାଯାଆନ୍ତି। ଆସିଥିଲା ଆହୁରି ସକାଳ ପାଇଲା ମାନେ ରାତି ସରିଗଲେ ବିଲକୁଲ ବି ତାରା ଦେଖାଯାଆନ୍ତି ନାହିଁ। ହେଲେ ତୋ ମା ପାଇଁ ଗୋଟେ କ୍ୱେଶ୍ଚିନ୍ ପଚାରିବା କି? ତୋ ମା ପାଇଁ ପଚାରୁଛି ହେଲା, ହଁ ତୁ ଜାଣିଥିଲେ ତୁ ବି କହିବୁ ହେଲା। କ୍ୱେଶ୍ଚିନ୍ଟା ହେଲା, ଏଇଠି ଅଛି ଏଇଠି ନାହିଁ, ଶହେ ଟଙ୍କା ଦେଲେ ମିଳିବ ନାହିଁ। ମୁଁ ଜାଣିଛି ଏଇଟା, ବିଜୁଳି। ବିଜୁଳି ପିଜୁଳି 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 10 ଟଙ୍କାରେ 10ଟା ପିଜୁଳି, ବିଜୁଳି ନୁହଁ ବିଜୁଳି ଗୋ, ଯୋଉ ଘଡ଼ ଘଡ଼ି ବିଜୁଳି ମାରେ ସେଇଟା ନେଇ କି ପ୍ରିୟାଂଶୀ। ଓହରେ, ତାହେଲେ ଠିକ ଅଛି, ଠିକ ଉତ୍ତର, ଏଇଠି ଅଛି ଏଇଠି ନାହିଁ, 100 ଟଙ୍କା ଦେଲେ ମିଳିବ ନାହିଁ। ହେଲେ ସାଙ୍ଗମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ସାଙ୍ଗମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଦବା, ଏଇଠି ଅଛି ଏଇଠି ନାହିଁ, ନାଇଁ ନାଇଁ ସେମିତି ନାହିଁ, ଏଇଠି ଅଛି ଗାଁ ଚାରିପାଖ ଦେଖି ଆସୁଛି, ଏଇଟା ହଉଛି ସାଙ୍ଗମାନଙ୍କ ପାଇଁ କହୁଛି ଆଜିର ପ୍ରଶ୍ନ, ଏଇଠି ଅଛି ଗାଁ ଚାରିପାଖ ଦେଖି ଆସୁଛି। ସାଙ୍ଗମାନେ ଆପଣମାନେ ଯଦି ଜାଣିଥିବେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ, ଆଉ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍। ହଁ।
ବାଏ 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 ଜୟ ଜଗନ୍ନାଥ ଜୟ ଜଗନ୍ନାଥ।